ଭାରତର ପ୍ରଥମ ଭାସମାନ ବିଦ୍ୟାଳୟ ମଣିପୁର ଲୋକାଟକ ହ୍ରଦରେ ଦେଖିବାକୁ ମିଳିଛି। ଭାସମାନ ବିଦ୍ୟାଳୟ ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ ଏହା ସତ। ଏଥିରେ ନିଆରା ଢଙ୍ଗରେ ଚାଲିଛି ପାଠପଢ଼ା। ବିଦ୍ୟାଳୟ ଭାସୁଥିବା ସହ ପିଲାମାନେ ମଧ୍ୟ ଭାସି ଭାସି ପାଠ ପଢ଼ୁଛନ୍ତି। ଏଥିରେ ଛୋଟ ପିଲାଙ୍କ ସହିତ ନିରକ୍ଷର ବ୍ୟକ୍ତିଙ୍କୁ ମଧ୍ୟ ପ୍ରାଥମିକ ଶିକ୍ଷା ଦିଆଯାଉଛି। ବିଶେଷ କରି ମାଛ ଧରାଳୀ ପିଲାଙ୍କ ପାଇଁ ଏହି ବିଦ୍ୟାଳୟ ଆରମ୍ଭ ହୋଇଛି, ଯାହାର ଚାରିପାଖରେ ବନ୍ୟଜନ୍ତୁ ଏବଂ ପାହାଡ଼ ସହିତ ଚମତ୍କାର ଦୃଶ୍ୟ ବି ଦେଖିବାକୁ ମିଳିଥାଏ, ଯାହା ଆମେ ସମସ୍ତେ ପିଲାଦିନେ ଚାହିଁଥାଉ। ଭାସମାନ ବିଦ୍ୟାଳୟଟି ହ୍ରଦର ଭାସମାନ ଦ୍ୱୀପରେ ରହିଛି। ଏହା ଏକ ଛୋଟ ହାଟ ଆକୃତିର କୋଠା। ଚାଞ୍ଚ ଏବଂ ବାଉଁଶକୁ ବ୍ୟବହାର କରି ଏହାକୁ ନିର୍ମାଣ କରାଯାଇଛି ଏବଂ ଡଙ୍ଗା ମାଧ୍ୟମରେ ହ୍ରଦ କୂଳରୁ ପିଲାମାନଙ୍କୁ ଅଣାଯାଇଥାଏ। ଏଥିରେ କମ୍ପ୍ୟୁଟର ଏବଂ ଇଣ୍ଟରନେଟ୍ର ସୁବିଧା ବି ରହିଛି। ଏହା ଦେଶର ବୃହତ୍ତମ ମଧୁର ଜଳ ହ୍ରଦ। 2017ରେ ଏହି ବିଦ୍ୟାଳୟ ଆରମ୍ଭ ହେବା ପରେ 2018 ଫେବୃଆରୀରେ ସ୍ଥାନୀୟ ଲୋକଙ୍କ ପାଇଁ ଏହା ଖୋଲାଯାଇଥିଲା। ଏହାର ଉଦ୍ଘାଟନ ଭାରତର ଏକ ଭାସମାନ ଗାଁ ମଣିପୁର ଚମ୍ପୁଖାଙ୍ଗପୋକର ଲିଙ୍ଗୋଳସାବି ଲିକାଇଠାରେ କରାଯାଇଥିଲା। ମଣିପୁରର ରାଜଧାନୀ ଇମ୍ଫଲ ଠାରୁ 500 କିଲୋମିଟର ଦୂରରେ ଏହା ଅବସ୍ଥିତ। ଏହି ବିଦ୍ୟାଳୟରେ 2 ଜଣ ଶିକ୍ଷକ ପଢ଼ାଉଥିବା ବେଳେ 40 ଜଣ ପିଲା ପଢ଼ୁଥିବାର ଦେଖିବାକୁ ମିଳିଛି। ବ୍ୟୁରୋ ରିପୋର୍ଟ, ଡିଜିଟାଲ ଖବର।